तरंग प्लस रे देखंतु सालबेगर पूरा अध्याय संपूर्ण मागणारे। जानी थिली आपण एमिति किछि गोटे भूल करिवे बोली भापिथिली घर परिवार को देखि आपण को उपरे टिके दया करिवे। इनफैक्ट मु भापिथिली आपण बदली जिवे किंतु कौन हब आपण को मृत्यु आपण को एटिके टाणी आनछि। जेते बेले आपण मृत्यु को निमंत्रण करि सचन्ति आपणको त मरिबाकु हब। तू मत मारि देबु हां अरे आगो मो जालरु बची की तो देखा। सुन आज कौन कहिलु आज होउची होलिका दहन आओ आज गोटे नागुणी बध हब सी भी मो हाथ रे जहाँ उपरे स्वयं भोलानाथंकर आशीर्वाद अछि तो परी हजार पापी आसिले भी मोर किछि भी करि पारिबे नै बध त हब हेले मोर नुह तो परी पापी रो मार चिता को साखी रखि मु शपथ करि छी तते मु नरकर यंत्रणा देबी। तू मते नरक यंत्रणा देबु हेले आज एठू बंचिले तो तू मते मारिबु तोर एते शक्ति गोटे नागुणी को मारिबार साहस करुचु अरे मु नुह तते से मान मारिबे जे मान हेले तोर जुग जुगर शत्रु दुनिया रो सबुटु शक्तिशाली से माने अष्ट सपेरा जे कि नागुणी खाली निज काबू रे करदिनी माने नागुणी मान को मारी रही देखुचु ए मानू को ए माने हेले तोर मृत्यु अरे तू बत्ते कौन मारिबु आग निजे तो बंची की देखा ए बजाओ पिन। आज तते किए आसुचे ठीक बंचेबा पई बजाओ
ଏଇଟା ହଉଛି ସର୍ପଗନ୍ଧା ପତ୍ରର ପାଉଁଶ, ଯୋଉଟା ତୋ ଶକ୍ତିକୁ ଆହୁରି ନଷ୍ଟ କରିଦେବ। आज तू मरीबू इसानी तू जेमिति मो सांग मानू छटपट करी मारीचु ठीक आज तू सेमिति छटपट हो मरीबू डाक डाक का हकु डाक तोर से भोलानाथ को
ଆସାନି କୁଆଡ଼େ ଗଲା? ସେ ଏତେବେଳେ ଯାଏ ଆସୁନି କ'ଣ ପାଇଁ? ତୁ ଗଲୁ ବାବା, ଟିକେ ଘର ଭିତରେ ଦେଖିଲୁ ସେ କ'ଣ କରୁଛି? ହଁ ମ ତୁ କ'ଣ ଭାବିଥିଲୁ ମୋତେ ମାରିଦେବୁ? ହଁ, ଆରେ ତୁ କ'ଣ ମାରିବୁ? ତୋ ପରି ହଜାରେ ପାପି ଆସିଲେ ବି ମୋର କିଛି କରିପାରିବେନି। ଗୋଟେ ନାଗୁଣୀ କୁ ହରାଇବା ଏତେ ସହଜ କଥା ନୁହେଁ, ଆଉ ମୁଁ ତ ସର୍ବଶ୍ରେଷ୍ଠ ନାଗୁଣୀ। ଆଜି ମୁଁ ତୋତେ ଦେଖେଇବି ମୃତ୍ୟୁର ଭୟ କ'ଣ। ସବୁଠୁ ଶକ୍ତିଶାଳୀ ସପେରା ଆମର ଶତ୍ରୁ ହେଲେ କ'ଣ ହେଲା? ତୁ ଯାହାକୁ ମୋତେ ମାରିବା ପାଇଁ ଆଣିଥିଲୁ ସେମାନେ ତ ତୋତେ ମୃତ୍ୟୁ ମୁହଁରେ ଛାଡ଼ି ଚାଲିଗଲେ। ଏବେ ତୁ ମୋ ହାତରୁ ବଞ୍ଚିକି ଦେଖା। ତମ ଅସଲ ରୂପ କ'ଣ? ମୋ କଥା ଟିକେ ଶୁଣ। କଥା ମତେ ନୁହଁ, ତମ ହଜବେଣ୍ଡଙ୍କୁ ପଚାର। ତମର ବହୁତ ବିଶ୍ୱାସ ଥିଲା ନା ଏ ଲୋକ ଉପରେ, ହେଲେ ଏ ଆଜି ମନୁଷ୍ୟତର ସବୁ ସୀମା ଟପି ଯାଇଛ।
ଯିଏ ଆଜି ଭୁଲ ନୁହଁ ଦୋଷ କରିଛନ୍ତି ଯାହାର କି କ୍ଷମା ନାହିଁ। ଅଂଶ କ'ଣ ହେଇଛି, ତୁ ଏମିତି କ'ଣ ପାଇଁ କହୁଛୁ? ଆଜି ସେ ଇଶାନକୁ ଜୀବନରେ ମାରିବା ପାଇଁ ଚେଷ୍ଟା କରୁଛନ୍ତି। ଯଦି ମୁଁ ଠିକ୍ ସମୟରେ ନ ପହଞ୍ଚିଥାନ୍ତି ମେ ବି ଇଶାନ ଆଜି ଏଠି ଠିଆ ହେଇନଥାନ୍ତି। ଦେଖ ଇଶାନଙ୍କ ଅବସ୍ଥା ସେ କ'ଣ କରୁଛନ୍ତି। ଇଶାନୀ ଇଶାନୀ ଏସବୁ କେମିତି ହେଲା, କିଏ ଏମିତି କଲା? ମା ବାବା ଆଜି ମିଛ, ସବୁ ମିଛ କଥା କହୁଛି ଝିଅ। ଓହୋ ଅଂଶ, ତୁ ମତେ ଭୁଲ ବୁଝୁଛୁ, ତୁ ଯାହା ସବୁ ଦେଖିଛୁ ସେସବୁ ମିଛ, ପ୍ରକୃତ ସତ କଥା ହେଲା ସେଟା ମିଛରେ ରହେ। ଆଉ ପଦେବିନି, ଏ ସବୁ ପାଇଁ ତୁ ଦାୟୀ। ତୁ ବାରମ୍ବାର ଏମିତି ମୋ ଘର ଲୋକଙ୍କ ସାମ୍ନାରେ ମୋତେ ଦୋଷୀ ସାବ୍ୟସ୍ତ କରୁଛୁ। ଆଜି ମୁଁ ତୋର ସବୁ ପ୍ଲାନ୍ ନଷ୍ଟ କରିଦେବି, ଆଜି ତୋତେ ମୁଁ ଛାଡ଼ିବିନି। ଆଉ ଗୋଟେ ବି ପାଦ ଆଗକୁ ବଢ଼ାଉନି, ନହେଲେ ମୁଁ ଭୁଲିଯିବି ତମ ସହିତ ମୋର କିଛି ସମ୍ପର୍କ ଅଛି ବୋଲି। ମୁଁ ଅଗ୍ନିଙ୍କୁ ସାକ୍ଷୀ ରଖି ଇଶାନୀଙ୍କୁ ପ୍ରତିଜ୍ଞା କରୁଛି, ସବୁବେଳେ ତାଙ୍କ ସୁରକ୍ଷା ପ୍ରଦାନ କରେ। ମୁଁ ଥିବା ପର୍ଯ୍ୟନ୍ତ ଇଶାନୀଙ୍କର କେହି କିଛି କରିପାରେ। ଯଦି ଇଶାନୀଙ୍କ ପ୍ରତି ଏ ଘରର କୌଣସି ବି ସଦସ୍ୟ ବିପଦ ଆସନ୍ତି ତାହେଲେ ତାଙ୍କୁ ବି ମୁଁ ଛାଡ଼ିବି। ତୁ ତୋ ବାପା ସହିତ ଏମିତି କରିବୁ? ଆଜି ଏ ଝିଅ, ଏ ଝିଅ ତୋ ପାଇଁ ତୋ ବାପାଠୁ ବଡ଼ ହେଇଗଲା। ଅଂଶ ଯାହା କହିଛି ଏକଦମ ଠିକ କଥା କହିଛି ସମ୍ପୂର୍ଣ୍ଣ। ଖାଲି ଅଂଶ ନୁହଁ, ଦୁନିଆର ପ୍ରତ୍ୟେକଟି ସ୍ୱାମୀ ନିଜ ସ୍ତ୍ରୀ ପାଇଁ ଏମିତି ରକ୍ଷାକର୍ତ୍ତା ହବା ଦରକାର, ନା କି ତମ ପରି। ବହୁତ ଖୁସି ମୋ ପୁଅ ଆଜି ତା କର୍ତ୍ତବ୍ୟ କରିଛି, ଯାହାକି ତମେ କେବେ ବି ବୁଝିପାରିନ। ଆରେ ବା, ଏ ଇଶାନୀ ତ ସେଇଆ କରି ଦେଖେଇଲା ମୁଁ ଯାହା କେବେ କରିପାରିନଥିଲି। ଏତେ ଶୀଘ୍ର ଏ ଘରେ ବାପ ପୁଅଙ୍କ ଭିତରେ ଏମିତି ଚଡ଼ ଆସିବ ବୋଲି ମୁଁ ସତରେ ବି ଭାବିନଥିଲି। ଏବେ ଖାଲି ଏଠି ମଜା ଦେଖିବା କଥା। ଏ ଇଶାନୀ ବହୁତ ଚାଲାକ ଅଛି, ତ କିଛି ବି କରି ଏବେ ନୀରବ ରହିବାକୁ ପଡ଼ିବ, ଆଉ ଇଶାନୀକୁ ଭୁଲ ମାଗି ସବୁ ସର୍ଟ ଆଉଟ୍ କରିବାକୁ ପଡ଼ିବ, ନହେଲେ ନହେଲେ ମୋ ପ୍ଲାନ୍ ସବୁଦିନ ପାଇଁ ବେକାର ହେଇଯିବ। ମା ଇଶାନୀ ମୋର ଭୁଲ ହେଇଯାଇଛି, ମୁଁ ତମ ସମସ୍ତଙ୍କଠୁ ଭୁଲ ମାଗୁଛି, ମୋତେ କ୍ଷମା କରିଦେ ଇଶାନୀ। ମୁଁ ପ୍ରମିସ୍ କରୁଛି ମୁଁ ଆଗକୁ ସେମିତି ଭୁଲ ଆଉ କେବେ ବି କରିବିନି, ପ୍ଲିଜ୍ ମୋତେ କ୍ଷମା କରିଦେ।
मते क्षमा कर दे ईशानी, मु बहुत बड़ पापी। एक्चुअली सत कथा है जब मो सांग माने चली गले मु काहा को कौन कहू कौन नहीं मु निजे भी जानी पारु नी। ए सब चाह सब होई मु भूल रे करी छी ईशानी, क्षमा कर दे मा। हंस बेटा तू तो बापा को क्षमा कर दे, मु सेमिति बुलाउ केबे भी करिवि नी। ईशानी ये तोर दोषी, तोर जहा दंड दबा कथा तू तांकु दे, मु किछि भी कहबि नी। एमिति के केही किछि भी कहबि नी, आउ अमर को से दंड मानिबा को पड़िबो। तरंग प्लस रे देखंतु सालबेगर पूरा अध्याय संपूर्ण मागणा रे।